ଇଚ୍ଛାଙ୍କ ଶେଷ ଇଚ୍ଛା ମରିବା ପୂର୍ବରୁ ଭତ୍ତାଟିଏ କରିଦିଅ, ଏଭଳି ଆକୁଳ ନିବେଦନ କରିଛନ୍ତି ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରତାପପୁର ପଞ୍ଚାୟତର ଇଚ୍ଛା ନାୟକ। ବୟସ 70 ହେଲାଣି, ପୁଅ ବୋହୁ ଯିଏ ଯାହା ବାଟରେ ଚାଲିଗଲା, ଝାଟି ମାଟି ଘରେ ଏକା ରହୁଛନ୍ତି ଇଚ୍ଛା। ରାସନ କାର୍ଡରେ ଯାହା ମିଳୁଛି ସେଥିରେ କଷ୍ଟେ ମଷ୍ଟେ ଚଳିଯାଉଛନ୍ତି, ଏବେ ଯାଏ ବାର୍ଦ୍ଧକ୍ୟ ଭତ୍ତା ହୋଇପାରିଲାନି। ଅନେକଙ୍କ ନିକଟରେ ଗୁହାରି ପରେ ବି ଶୁଣିଲାନି ପ୍ରଶାସନ, କାହାକୁ କହିବେ କିଛି ବୁଝିପାରୁନାହାନ୍ତି ଇଚ୍ଛା। ଏବେ ଆଷାଢ଼ ମାସରେ ଯାଇକି ପ୍ରତାପରୁ ପଞ୍ଚାୟତରେ ହେଲେ କହିକି ନେଖେଇକି ଦେଇଛି, ଆଉ ଏଇଠିକି ଭଞ୍ଜନଗର ଯାଇଥିଲି, ଆଉ ପରସାଦ ଯାଇଥିଲି, ଆଉ ମୋତେ 75 ବର୍ଷ ହେଲାଣି, ଆଉ କେତେ ଦିନ ବଞ୍ଚିବି ଆଜ୍ଞା, ଘର ଦ୍ୱାର ଭାଙ୍ଗି ଗଲାଣି, ଆମେ ବୁଢ଼ାବୁଢ଼ୀ ଦିନ କାଛୁ। ଆଉ ଆଇଥିଲେ ଆମର ପଞ୍ଚାୟତକୁ, ମୁଁ ନେଖେଇକି ବୃଦ୍ଧ ହାତିଆ ପାଇଁ ବୋଲି ଆଇଛି ବୋଲି କହିଛି, ନେଖପଡ଼ କଲା, ହଁ ହଁ ମା ନେଖପଡ଼ କରାହଉଛି ବୋଲି କହିଲା, କାହିଁ ଆଜି ପର୍ଯ୍ୟନ୍ତ କିଛି ମୁଁ ଜାଣୁନି, ଆଉ କେତେ ଦିନ ଆଜ୍ଞା ବଞ୍ଚିବି ଆଉ କାହିଁକୁ ମଲା ସମୟ ହେଲା। ଜୀବନର ସାୟଂକାଳରେ ପହଞ୍ଚିଲେଣି ଇଚ୍ଛା, ବୟସର ଅପରାହ୍ନରେ ଇଚ୍ଛାଙ୍କ ଅବଶୋଷ। ବାର୍ଦ୍ଧକ୍ୟ ଭତ୍ତା ମିଳିଗଲେ ଭଲରେ କଟିଯାଆନ୍ତା ଜୀବନର ଶେଷ କିଛି ମୁହୂର୍ତ୍ତ। ବ୍ୟୁରୋ ରିପୋର୍ଟ, ଦ ଅର୍ଗ ଷ୍ଟଡିନ୍।